ଏଇଟା ହଉଛି ଗୋଟା ପରବଲ ମାନେ ପୋଟଳର ଝୋଳ ତରକାରୀ। ନର୍ମାଲ ସବୁ ମସଲା ଦିଆ ହେଇଛି, କଞ୍ଚା ମସଲାରେ ଟମାଟୋ ଅଦା ଲଙ୍କା ଦିଆ ହେଇଛି, ଆଉ ଲାଷ୍ଟରେ ଦହି ଟିକେ ଗୁଡ଼ ଅଧା କପ୍ ଦହି ଆଉ ଏକ ଚାମଚ ଗୁଡ଼ ଦେଇକି ଏଇଟାକୁ ମିଶା ହେଇଛି। ତ ଏଇଟା ଆଜିର ସ୍ପେଶାଲ ଖାନା ଥିଲା, ଗୋଟା ପରବଲର ତରକାରୀ। ବହୁତ ଟେଷ୍ଟି ହେଇଥିଲା। ଅଳ୍ପ ତେଲରେ କରାହେଇଛି, ମାତ୍ର 4 ଚାମଚ ତେଲରେ। ଏବେ ଏତିକିଟା ହିଁ ବଞ୍ଚିଛି, ଏଇଟା ଦେଖାଇ ଦେଉଛି। ବହୁତ ଗୁଡ଼ା ହେଇଥିଲା, ଆମେ ଖାଇସାରିଛୁ। ବହୁତ ଟେଷ୍ଟି ହେଇଛି।